ଜୟ ଜଗନ୍ନାଥ ସାଙ୍ଗମାନେ। ତ ସକାଳେ ତ ହେଇଥିଲା ମାଛ ଆଉ ଏବେ କଙ୍କଡ଼ା ନେଇକି ଆସିଛନ୍ତି। କଙ୍କଡ଼ାକୁ ମୁଁ ଭଲ ଭାବରେ ବାଛିଦେଲି। ବାଛି ସାରିକିନା ତାକୁ ଧୋଇ ରେଡ଼ି କରିଦେଲି। ତ ଏଇ ପାଖରେ ମସଲା ମୁଁ ଟମାଟୋ, ଅଦା, ରସୁଣ ତାକୁ ପେଷ୍ଟ ବନେଇ ନେଲି। ପେଷ୍ଟ ବନେଇ ସାରିଲା ପରେ ମୁଁ ତେଲ ଗରମ କରିକି ତା ଦେହରେ ଟିକେ ଲୁଣ ଆଉ ହଳଦୀ ପକାଇଦେଲି। ଆଳୁକୁ ଆମେ ଭଲ ଭାବରେ ଏବେ ଭାଜି ନେବା ତା ଦେହରେ। ତ ଦେଖନ୍ତୁ ସାଙ୍ଗମାନେ, ଏମିତି ହିଁ ଆଳୁ ଭାଜିବେ ଆଉ ବେଶୀ ହାର୍ଡ଼ ଭଜା ହେଲେ ଭଲ ଲାଗେନି। ତ ଏମିତି ଭାଜି ସାରିଲା ପରେ କଙ୍କଡ଼ାକୁ ସେଇ ତେଲରେ ପକାଇ ନେବା। କଙ୍କଡ଼ାରେ ହଳଦୀ, ଲୁଣ ଟିକେ ପକାଇକି ଭାଜିଦେବା ଭଲ ଭାବରେ। ତ ସାଙ୍ଗମାନେ, ଦେଖନ୍ତୁ, କଙ୍କଡ଼ା ଭାଜି ହେଇ ଆସିଲାଣି, ଆମେ ତାକୁ କାଢ଼ି ନେବା। କଙ୍କଡ଼ା ସବୁ କାଢ଼ି ସାରିଲା ପରେ ଆଉ ତରକାରୀ ପାଇଁ ଆମେ କିଛି ପ୍ରସ୍ତୁତ କରିନେବା। ତ ସେଇ କଢ଼େଇରେ ମୁଁ ତେଲ ଆଉ କିଛି ଦେଉଛି। ଏଥିରେ ଅଳ୍ପ ଚିନି ପକାଇ ନେବା କଲର୍ ପାଇଁ ଆଉ ଟେଷ୍ଟ ମଧ୍ୟ ଭଲ ଆସିଥାଏ। ତ ତାପରେ ଆମେ ଗୋଟା ମସଲା ପକାଇଦେବା, ଜିରା, ତେଜପତ୍ର ଆଉ ଡାଲଚିନି କାଠି। ମୁଁ ବେଶୀ କିଛି ୟୁଜ୍ କରିନି। ଆଉ ସେଇଥିରେ ପିଆଜ, ମିଡ଼ିୟମ୍ ସାଇଜ୍ର ଦୁଇଟି ପିଆଜ ମୁଁ କାଟିକି ପକାଇଛି। ତ ତାକୁ ଭଲ ଭାବରେ ଭାଜି ନେବା। ଭଲ ଭାବରେ ଭାଜି ସାରିଲା ପରେ ଲୁଣ ଟିକେ ପକାଇ ନେବା ଯେ ବହୁତ ଶୀଘ୍ର ସିଝିଯିବ, ପିଆଜ ଭାଜି ହେଇଯିବ। ତ ତାପରେ ଆମେ ପିଆଜ ତ ଭାଜି ଆସିଲାଣି। ତ ସାଙ୍ଗମାନେ, ତ ଏବେ ମସଲା ପକାଇ ନେବା। ମସଲାକୁ ଭଲ ଭାବରେ କଷିଦେବା। ତ ସେଇ ମସଲାରେ କିଛି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇ ନେବା। ତ ମୁଁ ଏଥିରେ ଅଲଗା କିଛି ବି ଗୁଣ୍ଡ ୟୁଜ୍ କରିନି। ବାସ୍, ଏତିକି ଯାହା ଆପଣମାନଙ୍କୁ ଦେଖାଉଛି, ସେତିକି ହିଁ ମସଲା ୟୁଜ୍ କରିଛି। ତରକାରୀ ବିଶ୍ୱାସ କରି ବହୁତ ଟେଷ୍ଟି ହେଇଥିଲା। ତ ମସଲା ତ କଷି ଆସିଲାଣି, ତ ଆମେ କଙ୍କଡ଼ା ରଖିଥିବୁ ଭାଜିକି, ତାକୁ ପକାଇ ନେବା। ତ କଙ୍କଡ଼ା, ଆଳୁ ସବୁ ବି ଭାଜିଥିଲା ଯେଉଁ, ତାକୁ ବି ପକାଇ ଦେବା। ଆଉ ତାକୁ ସବୁ ଭାଜି ସାରିଲା ପରେ ଅଳ୍ପ ସମୟ ପାଇଁ ଆମେ କଷି ନେବା। କଷିକି ପାଣି ଦେଇ ନେବା। ସାଙ୍ଗମାନେ, ମୋର ଭିଡ଼ିଓ ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ କମେଣ୍ଟ ମଧ୍ୟ ଜଣାଇବେ କେମିତି ଲାଗିଲା। ତ ପାଣି ଦେଇଦେଲି। ପାଣି ଦେଇଦେବି, ଯେତିକି ଆପଣଙ୍କୁ ଦରକାର ସେତିକି ପାଣି ଦେଇଦେବେ। ତ ସାଙ୍ଗମାନେ, ଦେଖନ୍ତୁ, ତରକାରୀ ଫୁଟି ଆସିଲାଣି। ଗରମ ମସଲା, ଧନିଆ ଟିକେ ପକାଇଦେଲି ଆଉ ତାପରେ ଫାଇନାଲ୍ ଲୁକ୍ ଦେଖନ୍ତୁ, ବହୁତ ଟେଷ୍ଟି ଏମି ହେଇଥିଲା। ତ ସାଙ୍ଗମାନେ, କେମିତି ଲାଗିଲା ମୋର ଭିଡ଼ିଓ? ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବା ଭୁଲିବେନି।